बीसीसीआई सचिव जय शाह स्पष्ट କରିଛନ୍ତି ଯେ टीम इंडिया पाकिस्तान जाई एशिया कप्रे भाग नब नाही। ଏହି ବୟାନ ସାମ୍ନାକୁ ଆସିବା ପରେ ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ରମିଜ ରାଜା ଭାରତରେ ଆୟୋଜିତ ହେବାକୁ ଥିବା 2023 ବିଶ୍ୱକପ୍କୁ ବହିଷ୍କାର କରିବାକୁ ଧମକ ଦେଇଥିଲେ। ବର୍ତ୍ତମାନ ପୂର୍ବତନ ଭାରତୀୟ ଓପନର ଗୌତମ ଗମ୍ଭୀର ଏହି ବୟାନ ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଗତ କିଛି ଦିନ ତଳେ ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି ରମିଜ ରାଜା ଦେଇଥିବା ବୟାନ ବର୍ତ୍ତମାନ ମଧ୍ୟ ହେଡଲାଇନରେ ରହିଛି। ବିଭିନ୍ନ ପ୍ଲାଟଫର୍ମରେ ସେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଏକ ଦିବସୀୟ ବିଶ୍ୱକପ୍କୁ ବହିଷ୍କାର କରିବାକୁ ନେଇ ବୟାନ ଦେଇ ଚାଲୁଛନ୍ତି। ଏହି ବିବାଦକୁ ଦୃଷ୍ଟିରେ ରଖି ପୂର୍ବତନ ଭାରତୀୟ ଓପନର ଗୌତମ ଗମ୍ଭୀର ଏହି ବୟାନ ଉପରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଖୋଲାଖୋଲି ଭାବେ କଥାବାର୍ତ୍ତା କରି ଗୌତମ ଗମ୍ଭୀର କହିଛନ୍ତି ବିସିସିଆଇ ଓ ପିସିବିକୁ ଏକାଠି ହୋଇ ନିଷ୍ପତ୍ତି ନେବାକୁ ପଡ଼ିବ। ସେମାନେ ଯାହା ନିଷ୍ପତ୍ତି ନେବେ ସେମାନଙ୍କୁ ଏହାକୁ ଏକାଠି ନେବାକୁ ହେବ।